ଦେଖନ୍ତୁ କ'ଣ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗାଁକୁ ଆସିଛି। ଗାଁରେ କ'ଣ ହେଉଛି କ'ଣ ନାହିଁ, କାହିଁକି ଗାଁକୁ ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଆଜି ମୁଁ ଆସିଲିଣି ଦିନରୁ, କିନ୍ତୁ ହେଲେ ଦେଖିପାରୁଥିବେ ଟାଇମ୍ ଆସି କେତେ ହେଲାଣି, କିନ୍ତୁ ମୁଁ ଯାଇପାରୁନି କାହିଁକିନା ଘରେ ଟିକେ କାମ ଥିଲା। ତ ଯାହା ବି ହେଲେ ଗୋଟେ ଘର ପାଖରେ ଗୋଟେ ଫଙ୍କସନ୍ ହେଉଛି, ତ କୁଣିଆ ଲୋକମାନେ ଆସିବେ, ସେଥିଲାଗି ଟିକେ ଘରଟାକୁ ଟିକେ ସାଇଜ୍ କରୁଥିଲି। ତ ସମସ୍ତେ ବ୍ୟସ୍ତ ଥିଲୁ, ତ ଏବେ ଟିକେ ଟାଇମ୍ ମିଳିଲା। ତ ଯାଉଛି ଠାକୁରଙ୍କ ଆଡ଼କୁ ଟିକେ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି ଆମ ଗାଁରେ କ'ଣ ସବୁ ଠାକୁର ହେଇଛନ୍ତି ଆଉ କ'ଣ ହେଉଛି। ଆଉ ଭଜନ କୀର୍ତ୍ତନ ହେଉଛି, ଆପଣ ବି ଟିକେ ଟିକେ ସାଉଣ୍ଡରୁ ଜାଣିପାରୁଥିବେ। ଘର ବି ମାନେ ଏଠି ଘରକୁ ଏତେ ଜୋର ସାଉଣ୍ଡ ହେଉଛି ଯେ ଭଏସ୍ ବି କ୍ଲିଅର୍ ଆସୁଥିବ କି ନା ନାହିଁ ମୁଁ ବି କ୍ଲିଅର୍ ନୁହେଁ। ତ ଆପଣ ଦେଖନ୍ତୁ କ'ଣ ହେଉଛି। ଦେଖିପାରୁଥିବେ ଏଇଟା ହେଉଛି ପ୍ରଥମ ଗେଟ୍ ଛକର, ଦୁଇପଟେ ଷଣ୍ଢ ଅଛନ୍ତି। ଏଇଟା ହେଉଛି ରାସ୍ତା ସାଇଡ଼୍ରେ ଦୁଇପଟେ ଏଇଟା ଆମ ମନ୍ଦିରକୁ ଯିବା ରାସ୍ତା। ଦୁଇପଟେ ଷଣ୍ଢ ଅଛନ୍ତି, ଗେଟ୍ ହେଇଛି। ଦେଖନ୍ତୁ ଦୁଇ ସାଇଡ଼୍ରେ, ରାସ୍ତାର ଦୁଇ ସାଇଡ଼୍ରେ ଲାଇଟ୍ ଲାଗିଛି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର ଯିବା ପାଇଁ ରାସ୍ତା। ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଏଇଟା ବହୁତ ପୂର୍ବରୁ ହେଲାଣି। ଆପଣମାନେ ବ୍ୟାନରରୁ ଦେଖିପାରୁଥିବେ କେତେ ବର୍ଷର ଏଇ ଅନୁଷ୍ଠାନ। ଏଇଟା ଆମ ମନ୍ଦିର ଗେଟ୍। ତ ଏଠି ସବୁଦିନ 5 ଦିନ ଯାକ ଭୋଜି ପ୍ରସାଦ ସେବନ ହେବ, ପାଳି ହିସାବରେ ଦିଆଯାଏ। ଯେଉଁମାନେ ଅଛନ୍ତି ଠାକୁରଙ୍କର ଭକ୍ତ ଏଠି ପାଳି ହିସାବରେ ଦେଉଛନ୍ତି ପ୍ରସାଦ। ପୁରା 5 ଦିନ, ପୁରା 25ରୁ 5 ଦିନ ଯାକ 25, 26, 27, 28, 29 ଯାକେ ଭୋଜି ହେବ। ସକରୁଆ, ଡାଲମା, ଖଟା, ଘାଣ୍ଟ, କ୍ଷୀରି ଏମିତି ସବୁ ହୁଏ। କେଉଁଦିନ କ'ଣ ହୁଏ ସେଇଟା କହିହେବନି, କିନ୍ତୁ ଅନ୍ନ, ଡାଲମା, ଖଟା, କ୍ଷୀରି ସବୁଦିନ। ତ ଏଇଟା ହେଉଛି ଆମର ଯଜ୍ଞ ଘର, ଦେଖିପାରୁଥିବେ। ଆଉ ଏପଟେ ଆମର ପ୍ରତିବର୍ଷ ସବୁ ବର୍ଷ ଠାକୁରଙ୍କର ଗୋଟେ ଗୋଟେ ବେଶ ହୁଏ। ତ ଏଇଠି ଦେଖନ୍ତୁ ଏଇଟା କେଉଁ ବେଶ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଠାକୁର କେମିତି ହେଇଛନ୍ତି ଟିକେ ଲାଇକ୍ କମେଣ୍ଟ ବି କରିଦେବେ। ଆଉ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପଟେ ଦେଖନ୍ତୁ ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଭଜନ ସନ୍ଧ୍ୟା କରୁଛନ୍ତି, ଭଲ ଭଲ ଗୀତ ବି ଗାଉଛନ୍ତି। ସବୁଦିନ ଆମ ଗାଁର କୀର୍ତ୍ତନ ମଣ୍ଡଳୀ ଭାଇମାନେ ଏଠି ଭଜନ ସନ୍ଧ୍ୟା କରନ୍ତି। ଆଉ ଏପଟେ ଦେଖୁଥିବେ ଯଜ୍ଞ କୁଣ୍ଡ, ଏଇଟା ଯଜ୍ଞ ଘର, ସେ ଭିତରେ ହୋମ ଯଜ୍ଞ ହେବ। ଆଉ ଏଇଟା ଦେଖୁଥିବେ ଏଠି ଗୋ ପୂଜା ହୁଏ, ଗାଈ ପୂଜା ହୁଏ। ସବୁଦିନ 12ଟା 1ଟାରେ ଆରମ୍ଭ ହୁଏ। ତ ଆଜି ଯେହେତୁ ମୁଁ ଫାଷ୍ଟ ଆସିଛି ଦେଖେଇ ପାରିନି। ଏପଟ ସେପଟ ଚାରିଆଡ଼େ ବୁଲିଲା ପରେ ମୋର ପିଲାଦିନର ସାଙ୍ଗ ଜଣେ ଦେଖାହେଲେ, ଯିଏକି ଏବେ ପୁଷ୍ପା ସହିତ ଟକ୍କର ଦେଇକିରି ଲୁଚେଇ ଦେଉଛନ୍ତି। ଦେଖନ୍ତୁ ସେ ବି ଭଲ ବିଜନେସମ୍ୟାନ୍। ମୋ ସହିତ ଯେହେତୁ ଭଣଜା ଯାଇଥିଲା, ଭଣଜା କହିଲା ମାମୁଁ ଝାଲମୁଢ଼ି ଖାଇବା, ବରକୋଳି ଖାଇବା। ତ ଏପଟକୁ ଆସିଲି, ଦେଖିଲି ଇଏ ହେଉଛନ୍ତି ଆମ ସ୍କୁଲ ବେଳର ବେପାରୀ। ସେ ସବୁବେଳେ ସବୁ ବର୍ଷ ଯଜ୍ଞରେ ଏଇଠି ହିଁ ପକାନ୍ତି, ଆଉ କୁଆଡ଼େ ଯାଆନ୍ତିନି। ଆମ ଝାଲମୁଢ଼ିଟା ଖାଇବା ପାଇଁ ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ଟିକେ ପ୍ରସାଦ ପାଇବା। ତ ଆସିଲୁ ଆମେ ମାମୁଁ ଭଣଜା ଆଉ ଆମ ସାଙ୍ଗ ଏଠି ପ୍ରସାଦ ଖାଇବା ପାଇଁ ଅନ୍ନ ଦିଆହେଲା। ଇଏ ଦେଖନ୍ତୁ, ଇଏ ମୋର ଜଣେ ସାଙ୍ଗ ଖଟା ବାଣ୍ଟୁଛି, ତାର ଡ୍ୟୁଟି ଆଜି ପଡ଼ିଯାଇଛି। ତ ଏଠି ଆଉ ଜଣେ ସାଙ୍ଗ ବି ଏପଟେ ଡାଲମା ବାଢ଼ୁଛି। ତ ଏସବୁ ମୋର ପିଲାଦିନର ସାଙ୍ଗ। ଆଜି ଆସିକି ଟିକେ ପହଞ୍ଚିବା ଲେଟ୍ ହେଲା, ଭେଟ ବି ହେଇଗଲା। ତ ସେ ଡାଲମା ଦେଉଛି ମୋତେ, ଦେଲା। ମୁଁ ଭଣଜା ପଚାରିଲି କିଏ ପୁଅ କି କିଏ, ମୁଁ କହିଲି ଆମ ଭଣଜା। ତ ଅନ୍ନଟା ବହୁତ ବଢ଼ିଆ ହେଇଛି। ତ ଏବେ ମୋ ସାଙ୍ଗକୁ ପଚାରିବା କେମିତି ପ୍ରସାଦ ଲାଗୁଛି। ତ ମୋ ସାଙ୍ଗ କହିଲା ବହୁତ ଭଲ ଲାଗୁଛି, ଫେମସ୍ କାଠବାଲା। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।